ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି। ପୁନର୍ବାର ଆପଣଙ୍କ ସହିତ ଏ ପ୍ରକାର ବାକ୍ୟ ଆଲୋଚନା କରିବାକୁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ବାକ୍ୟ ଆଲୋଚନା କରିବା ପୂର୍ବରୁ ପଦେ ପ୍ରାର୍ଥନା କରିବି। ପ୍ରଭୁ, ତୁମ ନାମର ଧନ୍ୟବାଦ ଦିଏ। ଏତେବେଳେ ତୁମ ଚରଣ ତଳକୁ ଆମମାନେ ଆସୁଛୁ। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ ସହିତ କଥା କୁହ। ତୁମର ସ୍ୱର ଆମମାନେ ଶୁଣିବା ପାଇଁ ଚାହୁଁ। ଆମମାନେ ବୁଝିବା ପାଇଁ ଚାହୁଁ ତୁମର ବାକ୍ୟର ଗଭୀର ବିଷୟ। ତୁମେ ଆମମାନଙ୍କୁ ବୁଝାଇ ଦିଅ। ତୁମର ସ୍ୱର ଦ୍ୱାରା ଆମମାନଙ୍କୁ ଶାନ୍ତି, ସାନ୍ତ୍ୱନା, ଆନନ୍ଦ ତୁମେ ପ୍ରଦାନ କର। ପବିତ୍ର ଆତ୍ମା ଈଶ୍ୱର, ଆଦ୍ୟରୁ ତୁମେ କଥା କହି ଆସିଛ, ଅବି ବି ଆମ ସହିତ କଥା କହିବ। ଆଗାମୀ ଦିନମାନଙ୍କରେ ମଧ୍ୟ ତୁମେ ଆମ ସହିତ କଥା କହିବା ପାଇଁ ପ୍ରସ୍ତୁତ ଅଛ। ସେଇଟା ପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୋର ପ୍ରେମର ନମସ୍କାର ଜଣାଏ। ପୁନର୍ବାର ଆପଣମାନଙ୍କ ସହିତ ଏ ପ୍ରକାର ଆଳାପ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ବାକ୍ୟ ବିଷୟରେ ଆଲୋଚନା କରିବା ପାଇଁ। ଗତ ଦିନମାନଙ୍କରେ ଦୁଇଟି ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଅନେକ ବିଷୟ ଶିକ୍ଷା ଦେଇକି ଆସିଛି ପବିତ୍ର ଆତ୍ମାଙ୍କ ବିଷୟରେ। ଆମେ ପ୍ରାଞ୍ଜଳ ଭାବରେ ଆମେ ତାହା ଆଲୋଚନା କରିଛୁ। ସେଥିପାଇଁ ମୁଁ ବିଶ୍ୱାସ କରେ, ତାହା ଆପଣମାନଙ୍କର ଜୀବନ ପାଇଁ ଅତ୍ୟନ୍ତ ଉପକାର ହେଇଥିବ। ଆପଣମାନେ ନିଶ୍ଚିତ ବାକ୍ୟର ଗଭୀର ବିଷୟ ଗୁଡ଼ିକ, ପବିତ୍ର ଆତ୍ମାଙ୍କର ବିଷୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ ସେଥିରେ ଗ୍ରହଣ କରିଥିବେ, ବୁଝିଥିବେ, ମୋର ବିଶ୍ୱାସ। ତେଣୁ ଆଜି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଦୌଡ଼ି ଆସିଛି। ଆଉ ତା ହେଉଛି, ଅନେକ ଆଉ ଏଇ ପ୍ରକାର ଭାବରେ ଆମମାନଙ୍କୁ ସମାଲୋଚନା କରନ୍ତି। କ'ଣ ସମାଲୋଚନା କରନ୍ତି ନା, ପରଭାଷା, ପବିତ୍ର ଆତ୍ମା ପାଇଲା ସାଙ୍ଗେ ସାଙ୍ଗେ ପରଭାଷା କହିବା ଦରକାର, ପରଭାଷା ହିଁ ତାର ଚିହ୍ନ, ପରଭାଷା ନ ପାଇଲେ ତୁମେ ପବିତ୍ର ଆତ୍ମା ପାଇନ ବୋଲି ଅନେକ କ୍ରିଟିସିଜମ୍ କରନ୍ତି, ଅନେକ ସମାଲୋଚନା କରନ୍ତି। ପବିତ୍ର ଆତ୍ମା ଆସିଲେ ଯେ କେବଳ ପରଭାଷା ନୁହଁ, ଆମେ ବାକ୍ୟ କହିବୁ, ଶକ୍ତି ପାଇବୁ, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବୁ, ଇତ୍ୟାଦି ଇତ୍ୟାଦି ସବୁ ଅଛି। ସେଥିପାଇଁକା ଏଇ ପ୍ରକାର ଶିକ୍ଷାକୁ ଆମେ ବିରୋଧ କରୁଛୁ। ମୁଁ ଆଜି ସେମାନଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି ଯେ ଆପଣ ବିରୋଧ କରିବା କିଛି ଆବଶ୍ୟକ ନାହିଁ। ବାଇବଲରେ ଯାହା ଅଛି, ମୁଁ ଆପଣମାନଙ୍କୁ ତାହା ଜଣାଇବା ପାଇଁ ଚାହେଁ। ପବିତ୍ର ଆତ୍ମା ଯେତେବେଳେ ବି ଯିଏ ବି ପାଇଛନ୍ତି, ବାଇବଲରେ ଗୋଟିଏ ବିଷୟ ଜାଗାରେ ନୁହଁ, ମୁଁ ତିନି ତିନିଟା ଜାଗାରେ ଦେଖେଇବି, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି ଏବଂ ପରଭାଷାରେ କଥା ହେଇଛନ୍ତି। That is the first sign, ଯେଉଁଟାକି ନେଇକି ଆମେ ଆଉ ଆପଣମାନଙ୍କ ପାଖରେ ମୁଁ ତାହା ଦୃଢ଼ତାର ସହିତ ପ୍ରଚାର କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁଛି। ପବିତ୍ର ଆତ୍ମା ପାଇବାର ପ୍ରଥମ ଚିହ୍ନ, ଅନେକ ଚିହ୍ନ ଅଛି, କିନ୍ତୁ ଫାଷ୍ଟ ଚିହ୍ନ ପରଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି। ତାହାର ଦୃଷ୍ଟାନ୍ତ ସ୍ୱରୂପ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମ ବିଷୟ ହେଉଛି ପ୍ରେରିତ 2 ପର୍ବର 3-4 ପଦ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ଆଉ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକ ସେମାନଙ୍କର ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣ ଉପରେ ଅଧିଷ୍ଠିତ ହେଲା। ସେଥିରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶିକ୍ଷା ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏଇଟା ହେଉଛି ପ୍ରଥମ ଚିହ୍ନ, ପ୍ରଥମ ଉତ୍ତର ମୁଁ ଆପଣଙ୍କୁ ଦେଉଛି। 120 ଜଣ ଯାକ ପ୍ରଥମ ଦିନ ଯେତେବେଳେ ପେଣ୍ଟିଗୋଷ୍ଟ ଦିନରେ ପବିତ୍ର ଆତ୍ମାଙ୍କର ଅବତରଣ ହେଲା, ଆଉ ସେଇଠି ଜାଗାରେ ଲେଖା ହେଉଛି, ଜଣେ କହିଲେନି, 10 ଜଣ କହିଲେନି କି ଅଳ୍ପ କହିଲେ, ଅଳ୍ପ କହିଲେନି, ଏ ପ୍ରକାର କିଛି ଲେଖାଯାଇନି। 120 ଜଣ ଯାକ ପ୍ରଥମ ଥର ପାଇଁ ସେମାନଙ୍କ ଉପରେ ଆତ୍ମା ଆସିଲା ପରେ ସେମାନେ ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଅନ୍ୟାନ୍ୟ ଭାଷାରେ କଥା କହିଲେ। ଏଇଟା ହେଉଛି ଫାଷ୍ଟ ସାଇନ୍। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣମାନେ ମୋ ସାଙ୍ଗରେ ମଧ୍ୟ ବାଇବଲ ବାହାର କରନ୍ତୁ। ତାହାର 10 ପର୍ବର 46 ପଦଟି ମୁଁ ପଢ଼ିବି। ଏଇ ଜାଗାରେ ଏ ପ୍ରକାର ଲେଖା ଅଛି, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ସେତେବେଳେ ପିତର ଉତ୍ତର ଦେଲେ, ଏଇ ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି। ପ୍ରେଜ୍ ଦ ଲର୍ଡ। ଏମାନେ କିଏ ନା, ଏମାନେ ହେଉଛନ୍ତି କର୍ଣ୍ଣଲିୟ ଘରର ସଦସ୍ୟମାନେ। ସେମାନେ ପିତରଙ୍କୁ ଡାକିଲେ, ଆଉ ପିତର ଯେତେବେଳେ ବାକ୍ୟ ପ୍ରଚାର କଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ମୁଁ ଗତ ଏପିସୋଡ଼ରେ କହୁଥିଲି। କିନ୍ତୁ ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେମାନେ କ'ଣ କହିଲେ? ଲେଖା ହେଉଛି, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରଥମେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା କହୁଥିଲେ ଆଉ ପ୍ରଭୁଙ୍କର ପ୍ରଶଂସା କରୁଥିଲେ। ସେଇଟାକୁ ପିତର ତାକୁ ସାଟିସ୍ଫାଇ କରିଛନ୍ତି ବା ତାକୁ ମୁଦ୍ରାଙ୍କିତ କରିଛନ୍ତି। କ'ଣ କହୁଛନ୍ତି ଯେ ଏଇ ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପାଇଛନ୍ତି, ପିତର ଯେଉଁ ପ୍ରକାର ଭାବରେ ପ୍ରଥମ ପବିତ୍ର ଆତ୍ମାର ଅନୁଭୂତି ପାଇଥିଲେ, ଠିକ୍ ସେମିତି କର୍ଣ୍ଣେଲିଓ ଘରେ ମଧ୍ୟ ଯେଉଁମାନେ ଆତ୍ମା ପାଇଲେ, ସେଇ ଅନୁଭୂତି ସେମାନେ ପାଇଲେ। ପ୍ରେଜ୍ ଲର୍ଡ। ସେଇଟାକୁ ପିତର ଏକଦମ ତାକୁ ମୁଦ୍ରାଙ୍କିତ କରୁଛନ୍ତି। ଅର୍ଥାତ୍ ପବିତ୍ର ଆତ୍ମା ସେମାନଙ୍କ ଉପରେ ଆସିଲେ, ସେମାନେ ଅନ୍ୟ ଭାଷା କଲେ। ଏଇଟା ଦ୍ୱିତୀୟ। ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରମାଣ ମଧ୍ୟ ଦେବି। ତାହା ହେଉଛି 19 ପର୍ବ, 19 ପର୍ବ, ପ୍ରେରିତ 19 ପର୍ବର 6 ପଦ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ପ୍ରେଜ୍ ଦ ଲର୍ଡ। ପ୍ରଥମ ଅଭିଷେକ ପାଇଲା ସାଙ୍ଗେ ସାଙ୍ଗେ, ହସ୍ତାର୍ପଣ ହେଲା ସାଙ୍ଗେ ସାଙ୍ଗେ, ସେ 12 ଜଣ ଯାକ ଶିଷ୍ୟ ସେମାନେ ପ୍ରଥମେ ପରଭାଷାରେ କଥା କହିଲେ ଆଉ ତାପରେ ସେମାନେ ଭାବବାଣୀ ଦେଲେ। ଏ ହେଉଛି ତାର ଚିହ୍ନ। ମୁଁ ଗୋଟିଏ କଥା ନାହିଁ, ତିନି ତିନୋଟି ଜାଗାରେ ଉଦାହରଣ ଦେଲି। ଯେଉଁ ଜାଗାରେ ପ୍ରଥମେ ସେମାନେ ପବିତ୍ର ଆତ୍ମା ପାଇଲେ, ପାଇବା ଇମିଡ଼ିଏଟଲି ସେମାନେ ଟଙ୍ଗସ୍ ବା ପରଭାଷାରେ କଥା କହିଲେ, ଭିନ୍ନ ଭାଷାରେ କଥା କହିଲେ, ଅନ୍ୟାନ୍ୟ ଭାଷାରେ କଥା କହିଲେ। ତାର ଚିହ୍ନ ଆଜ୍ଞା, ଏଇ ଚିହ୍ନଟାକୁ ଗ୍ରହଣ କରନ୍ତୁ। କେବଳ ଯେ ସେମାନେ ପବିତ୍ର ଆତ୍ମା ପାଇବା ଦ୍ୱାରା ଯେ ଭାଷାରେ କଥା କହିବେ ତାହା ନୁହଁ। ଏଇଟା ହେଉଛି ପ୍ରଥମ ଚିହ୍ନ। ଆଉ ଦ୍ୱିତୀୟ ଚିହ୍ନ କ'ଣ ନା ଲେଖା ହେଉଛି, ଦେଖନ୍ତୁ, 4 ପର୍ବର 31 ପଦଟି ମୁଁ ପଢ଼ୁଛି। ଯେତେବେଳେ ପିତରଙ୍କୁ କୁହାଗଲା ଯେ ତୁମାନେ ଆଉ ଜମା ଇଏ କର ନାହିଁ, କୌଣସି ପ୍ରକାର ଭାବରେ ତୁମେ ଇଏ କରିବ ନାହିଁ, ଆଉ ବାକ୍ୟ ପ୍ରଚାର କରିବ ନାହିଁ, ଆଉ ସେତେବେଳେ ସେମାନେ ଆଉ ଦୁଃଖଗ୍ରସ୍ତ ହେଲେ, ଅନେକ ପ୍ରକାର ସେମାନେ ଭାଙ୍ଗି ପଡ଼ିଲେ। ଆଉ ସେଇ ସମୟରେ ପ୍ରାର୍ଥନା କରୁଛନ୍ତି, ମଣ୍ଡଳୀ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ, ସେମାନେ ଆମକୁ ବାଧା ଦେଉଛନ୍ତି, ଆମେ କ'ଣ କରିବୁ? ଆଉ ସେମାନେ ଯଦି ପ୍ରାର୍ଥନା କରିଲେ, ସେମାନଙ୍କ ଉପରକୁ ପବିତ୍ର ଆତ୍ମା ଆସିଲେ। ଦେଖନ୍ତୁ, ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ ତାହା କମ୍ପି ଉଠିଲା। 4 ପର୍ବର 31 ପଦ ମୁଁ ପଢ଼ୁଛି। କମ୍ପି ଉଠିଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ସାହସରେ ଈଶ୍ୱରଙ୍କର ବାକ୍ୟ କହିବାକୁ ଲାଗିଲେ। ଯେତେବେଳେ ପବିତ୍ର ଆତ୍ମା ଆମ ଉପରକୁ ଆସନ୍ତି, ସେତେବେଳେ ଆମେ ଶକ୍ତି ପ୍ରାପ୍ତ ହେବୁ, ଭାଷାରେ କଥା କହିବୁ, ପରଭାଷାରେ କଥା କହିବୁ। ଏବଂ ଦ୍ୱିତୀୟ ଚିହ୍ନ ହେଉଛି ଆମକୁ ସେ ସାହସ ଦେବେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ, ତାଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ, ତାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ। ଏଇଟା ହେଉଛି ଦ୍ୱିତୀୟ। ତୃତୀୟ, ସେମାନେ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ କରିଲେ। ନୂଆ ନୂଆ ଲକ୍ଷଣ ପ୍ରଭୁ ସେମାନଙ୍କ ଦ୍ୱାରା ସାଧନ କରିଲେ। ଅନେକ ଅଦ୍ଭୁତ କାର୍ଯ୍ୟ ପ୍ରେରିତମାନଙ୍କ ଦ୍ୱାରା ସାଧିତ ହେଲା। କେବଳ ଯେ ଗୋଟିଏ ଲାଇନରେ ଆମେ ରହିଗଲେ ହେବ ନାହିଁ। ଆମେ ସବୁ ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଦେଖି, ସତ୍ୟକୁ ଗ୍ରହଣ କରି, ସେଇ ଅନୁସାରେ ଆମେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ଦ୍ୱାରା ପ୍ରଚାର କରିବାକୁ ହେବ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏତେବେଳେ ଆପଣମାନଙ୍କ ପାଖରେ ଆଉ ଗୋଟିଏ ବିଷୟ ମୁଁ ରଖିବାକୁ ଚାହେଁ। ଯେତେବେଳେ ଆମେ ପବିତ୍ର ଆତ୍ମା ପାଉ, ଆଉ ସେତେବେଳେ ଆଉ ପ୍ରଥମ କରିନ୍ଥୀୟରେ ଗୋଟେ ସୁନ୍ଦର କଥା ଲେଖା ହେଉଛି। ମୁଁ ସେଇ ଉପରେ ଆପଣଙ୍କୁ ଆଲୋଚନା କରିବା ପାଇଁ ଚାହେଁ। କାରଣ ଅନେକ ଲୋକମାନେ କହନ୍ତି, ପବିତ୍ର ଆତ୍ମା ପାଇବା ପରେ କେବଳ ଭାଷା ନୁହଁ, ଭାଷା ହେଉଛି ବିଜାତିମାନଙ୍କର ଚିହ୍ନ, ଭାବବାଣୀ ହେଉଛି ଖ୍ରୀଷ୍ଟିଆନମାନଙ୍କର ଚିହ୍ନ, ବିଶ୍ୱାସୀମାନଙ୍କର ଚିହ୍ନ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଭାବବାଣୀ ଖ୍ରୀଷ୍ଟିଆନମାନଙ୍କ ପାଇଁ ଚିହ୍ନ, ପରଭାଷା ବିଜାତିମାନଙ୍କ ପାଇଁ ଚିହ୍ନ, ତାହେଲେ ବିଜାତିମାନଙ୍କର ଚିହ୍ନ ସ୍ୱରୂପ ପରଭାଷା କାହିଁ କହୁନାହାନ୍ତି? ଆଉ ଯଦି ମଣ୍ଡଳୀ ପାଇଁ ଭାବବାଣୀ ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ ଚିହ୍ନ, ତାହେଲେ ଆଜି ଯେଉଁ ମଣ୍ଡଳୀ ଗୁଡ଼ିକ ପବିତ୍ର ଆତ୍ମାଙ୍କୁ ବିରୋଧ କରୁଛନ୍ତି, ସେ ମଣ୍ଡଳୀରେ କାହିଁକି ଭାବବାଣୀ ପ୍ରଚାର କରାଯାଉନାହିଁ? ଏଇ ପ୍ରଶ୍ନ ମୁଁ ଉଠାଉଛି। ଯଦି ଆପଣମାନେ କହୁଛନ୍ତି ଭାବବାଣୀ ବିଶ୍ୱାସୀମାନଙ୍କ ପାଇଁ ଚିହ୍ନ, ତାହେଲେ ଆଜି ମଣ୍ଡଳୀରେ ଭାବବାଣୀ କାହିଁକି କୁହାଯାଉନାହିଁ? ଯଦି କହୁଛନ୍ତି ପରଭାଷା ବିଜାତିମାନଙ୍କର ଚିହ୍ନ, ତାହେଲେ ଚିହ୍ନ ସ୍ୱରୂପେ ଆମେ ପରଭାଷା କାହିଁକି ନ ପ୍ରଚାର କରିବା? ଲୋକମାନେ ଚିହ୍ନ ଉଚ୍ଛନା ତ ଦେଖିବେ, ଜାଣିବେ ଯେ ହଁ, ଏମାନେ ପବିତ୍ର ଆତ୍ମା ପାଇଛନ୍ତି ବୋଲି ବିଜାତିମାନଙ୍କ ପାଇଁ। କିନ୍ତୁ ସେଇଠି କହିକି ଖସିଯିବା ନାହିଁ। ଆପଣମାନେ ଦେଖନ୍ତୁ, 4 ପର୍ବର ଲେଖା ହେଉଛି। ଦୁଇ ପଦ ମୁଁ ଆପଣମାନଙ୍କୁ କହିକି ଶୁଣାଉଛି, ଦେଖନ୍ତୁ। କାରଣ ଯିଏ ପରଭାଷାରେ କଥା କୁହେ, ମନ ଦେଇକିନା ଶୁଣିବେ, ଯିଏ ପରଭାଷାରେ କହେ ସେ ମନୁଷ୍ୟଙ୍କୁ କଥା କହେ ନାହିଁ। ସେ ମନୁଷ୍ୟ ସାଙ୍ଗରେ କଥା କୁହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ ସେ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ପ୍ରେଜ୍ ଲର୍ଡ। ପବିତ୍ର ଆତ୍ମାଙ୍କର ଦ୍ୱାରା ସେ ନିଗୂଢ଼ ବିଷୟ କହେ। ପ୍ରେଜ୍ ଲର୍ଡ, ହାଲେଲୁୟା। ତେଣୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ପ୍ରଭୁଙ୍କ ସହିତ କଥା କହିବା ପାଇଁ ପରଭାଷାରେ ଚେଷ୍ଟା କରନ୍ତୁ। କାରଣ 8 ପର୍ବରେ ରୋମୀ ପୁସ୍ତକରେ ଆପଣମାନେ ଦେଖିବେ, ଆଉ ସେଇ ଜାଗାରେ ଗୋଟେ ସୁନ୍ଦର ବିଷୟ ଲେଖା ହେଉଛି। 9 ପର୍ବରେ ଆପଣମାନେ ଦେଖନ୍ତୁ, ସରି, ରୋମୀ ପୁସ୍ତକରେ ଆଉ ସେଇ ଜାଗାରେ ପ୍ରେରିତ ପାଉଲ ଆଉ ଗୋଟିଏ ସୁନ୍ଦର କଥା ସେ ଆମମାନଙ୍କୁ କହୁଛନ୍ତି। ଦେଖନ୍ତୁ, ଯେତେ 8 ପର୍ବର 26 ପଦରେ ମୁଁ ପଢ଼ୁଛି। ଆଉ ସେଇ ପ୍ରକାର ଆତ୍ମା ମଧ୍ୟ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। କ'ଣ କ'ଣ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଅର୍ଥାତ୍ ପବିତ୍ର ଆତ୍ମାରେ ଯେତେବେଳେ ଆମେ ପୂର୍ଣ୍ଣ ହେଉ, ଭାଷାରେ ଆମେ କଥା କହୁ, ଅନ୍ୟ ଭାଷାରେ କଥା କହୁ, ସେତେବେଳେ କେହି ବୁଝିବେ ନାହିଁ। କେବଳ ଆତ୍ମା ଈଶ୍ୱରଙ୍କ ସହିତ ଅକଥନୀୟ ଭାଷାରେ ସେ କଥା କୁହେ, ଆଉ ଆମର ପ୍ରାର୍ଥନା, ଆମର ନିବେଦନ କେବଳ ପ୍ରଭୁ ହିଁ ଶୁଣନ୍ତି। ତେଣୁ କେବଳ ମୁଁ ପରଭାଷା ଉପରେ ଷ୍ଟ୍ରେସ୍ ଦେଉନି, ପରମେଶ୍ୱରଙ୍କର ସମସ୍ତ ଦାନକୁ ଏକ ମାନେ ଚେଷ୍ଟା କର ବୋଲି ଲେଖା ହେଉଛି 14 ପଦରେ। ଦେଖନ୍ତୁ, 14 ପର୍ବ ପ୍ରଥମ କରିନ୍ଥୀରେ ଲେଖା ହେଉଛି, ଆତ୍ମିକ ଦାନ ସବୁ ପାଇବା ନିମନ୍ତେ, ବିଶେଷତଃ ଯେପରି ଭାବବାଣୀ ପାଇପାରି କରିପାରିବେ, ସେଥିପାଇଁ ଏକାନ୍ତ ଚେଷ୍ଟା କର। ସବୁ ବିଷୟରେ ଚେଷ୍ଟା କର। ପବିତ୍ର ଆତ୍ମାର ଶକ୍ତି, ପବିତ୍ର ଆତ୍ମାଙ୍କର ଦାନ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପାଇଁ ଚେଷ୍ଟା କରନ୍ତୁ। ପରଭାଷାକୁ କାହିଁକି ଆପଣମାନେ ଏତେ ସମାଲୋଚନା କରୁଛନ୍ତି? ଏହା ହେଉଛି ସ୍ୱର୍ଗୀୟ ଭାଷା, ସ୍ୱର୍ଗୀୟ ଭାଷା। ଯଦି ଆପଣ ପରଭାଷାରେ କଥା କହିବେ, ପ୍ରଭୁ ସ୍ୱର୍ଗରେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆମମାନଙ୍କ ପାଇଁ ସେ ଆଉ ସେ ଆମମାନଙ୍କ ପାଇଁ ମନୋଯୋଗୀ ଅଛନ୍ତି। ଆମ ନିବେଦନ ସେ ଶୁଣିବେ। ତେଣୁ ଆସନ୍ତୁ ଆମେ ଜ୍ଞାନରେ ବି ପ୍ରାର୍ଥନା କରିବା, ଆମେ ଆତ୍ମାରେ ମଧ୍ୟ ପ୍ରାର୍ଥନା କରିବା। ସେଥିପାଇଁକା 14 ପର୍ବରେ ଲେଖା ହେଉଛି, ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ପ୍ରାର୍ଥନା ମଧ୍ୟ କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ଆମମାନେ ଗୋଟିଏ ଭାଗରେ ରହି ଅନ୍ୟକୁ ସମାଲୋଚନା କରିବା, ଅନ୍ୟକୁ ଆମମାନେ ନୀଚ ଭାବରେ ଦେଖିବା, ଏସବୁକୁ ଆମମାନେ ଛାଡ଼ିବା ଦରକାର। ପବିତ୍ର ଆତ୍ମାରେ ଆମେ ଆନନ୍ଦ କରିବା, ଗୀତ ଗାଇବା, ପ୍ରଶଂସା କରିବା, ସ୍ତୁତି କରିବା ବୁଦ୍ଧିର ସହିତ। ଅର୍ଥାତ୍ ମୋତେ ଯେଉଁ ଜ୍ଞାନ ଦିଆହେଇଛି, ଯେଉଁ ଭାଷା ଦିଆହେଇଛି, ଯେଉଁ ଓଡ଼ିଆ ଭାଷା, ତେଲୁଗୁ ଭାଷା, କେରଳୀ ଭାଷା, ଇଂଲିଶ ଭାଷା, ଯେଉଁ ଭାଷା ମୁଁ ଜାଣିଛି, ସେ ଭାଷାରେ ମଧ୍ୟ ଆମେ ପ୍ରାର୍ଥନା କରିବା, ସେ ଭାଷାରେ ମଧ୍ୟ ଆମେ ସ୍ତୁତି କରିବା, ସେ ଭାଷାରେ ମଧ୍ୟ ଆମେ ପ୍ରଭୁଙ୍କର ଗୌରବ କରିବା। ସେଥିପାଇଁ ମୁଁ ଆଜି ପ୍ରଭୁ ଯୀଶୁଙ୍କ ନାମରେ ଏତିକି ଆପଣମାନଙ୍କୁ ନିବେଦନ କରେ। ଆଉ ଥରେ ଆସନ୍ତୁ, ପ୍ରଭୁଙ୍କ ନିକଟରେ ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ ଆମ ସହିତ କଥା କହିଛନ୍ତି। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ବଳବାନ ହେଇଛୁ। ତେଣୁ ପରଭାଷା, ଆତ୍ମା, ଭାବବାଣୀ, ଅନ୍ୟାନ୍ୟ ଦାନ, ଏସବୁ ବିଷୟରେ ଆମେ ସମାଲୋଚନା ନ କରି ପ୍ରଭୁଙ୍କ ବିଷୟରେ ଆମେ ଯୋଗ୍ୟ ହେବା। ପ୍ରଭୁଙ୍କର ବାକ୍ୟକୁ ଆମେ ଦେଖିବା। ମଣିଷର ସମାଲୋଚନା ପ୍ରତି, ମଣିଷର କଥା ପ୍ରତି ଆମେ ଦୃଷ୍ଟିପାତ ନ କରି ବାକ୍ୟ ଆମକୁ କ'ଣ କହୁଛି, ତାହା ଆମେ ଦେଖିବା। ଆଉ ନିଶ୍ଚିତ ପ୍ରଭୁ ଆମ ସହିତ କଥା କହିବେ, ଆମକୁ ଆଶୀର୍ବାଦ କରିବେ, ଆମମାନଙ୍କୁ ଆଳାପ କରିବେ, ତାଙ୍କର ସତ୍ୟ ଆମକୁ ଜଣାଇବେ, ସତ୍ୟ ମାର୍ଗରେ ସେ ଆମମାନଙ୍କୁ କଢ଼େଇ ନେବେ, ସତ୍ୟରେ ଆମମାନଙ୍କୁ ସେ ସ୍ୱତନ୍ତ୍ର କରିବେ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଆମ ସମସ୍ତଙ୍କ ପ୍ରତି ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ବଳବାନ କରନ୍ତୁ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ଆଗାମୀ ଦିନମାନଙ୍କରେ ଆହୁରି ଅନେକ ବିଷୟ ଆମେ ଶିକ୍ଷା ଲାଭ କରିବା। ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମାଙ୍କର ବିଷୟରେ ପ୍ରଭୁ ଅନେକ ବିଷୟ ଶିକ୍ଷା ପାଇବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କ ପ୍ରତି ତୁମର ଅଭିଷେକରେ ଆମମାନଙ୍କୁ ପୂର୍ଣ୍ଣ କର। ସତ୍ୟ ଜାଣିବା ପାଇଁ ଦିଅ, ସତ୍ୟରେ ଆମକୁ ଚାଲିବା ପାଇଁ ଦିଅ। ପବିତ୍ର ଆତ୍ମା ବାକ୍ୟ ଯାହା ଆମେ ବୁଝିପାରୁନୁ, ତାକୁ ବୁଝିବା ପାଇଁ ତୁମର ସ୍ୱର୍ଗୀୟ ଜ୍ଞାନ ତୁମେ ଆମମାନଙ୍କୁ ଦିଅ। ପ୍ରଭୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ପ୍ରଭୁ, ତୁମର ସ୍ୱର୍ଗୀୟ ଭାଷାରେ ଆମେ କଥା କହିବା ସଙ୍ଗେ ସଙ୍ଗେ, ଭାବବାଣୀ କହିବା ସଙ୍ଗେ ସଙ୍ଗେ, ଅନ୍ୟାନ୍ୟ ଅଦ୍ଭୁତ କାର୍ଯ୍ୟଗୁଡ଼ିକ ଯେପରି ଆମ ଦ୍ୱାରା ସାଧିତ ହେବ, ଆମ ଦ୍ୱାରା ଯେପରି ପ୍ରଭୁ ତାହା ଏଇ ଜଗତରେ ଆଉ ପୂର୍ଣ୍ଣ ହେବ, ଆଉ ଯେପରି ଆମେ ସେଇ ପ୍ରକାର ଆତ୍ମାର ଅଭିଷେକରେ ବ୍ୟବହୃତ ହୋଇପାରିବୁ, ସେହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଗୋଟିଏ ହେଲେ ବ୍ୟକ୍ତି ମଧ୍ୟ ଯେପରି ତୁମର ଆତ୍ମାର, ପ୍ରଭୁ, ସେମାନେ ଦୂରକୁ ନ ଯାଆନ୍ତୁ। ସମସ୍ତଙ୍କ ଉପରେ ତୁମର ଆତ୍ମା, ପ୍ରଭୁ, ପ୍ରଚୁର ଭାବରେ ତୁମେ ଢାଳି ଦିଅ। ଏ ଦିନମାନଙ୍କରେ ପ୍ରତି ମଣ୍ଡଳୀରେ ଆତ୍ମିକ ଲୋକମାନେ, ଆତ୍ମାର ପୂର୍ଣ୍ଣ ଲୋକମାନଙ୍କୁ ତୁମେ ଉଠାଅ। ତୁମ ସତ୍ୟ ପ୍ରଚାରିତ ହେଉ, ତୁମ ରାଜ୍ୟ ବୃଦ୍ଧି ପାଉ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିବିଧ ଈଶ୍ୱରଙ୍କର ଶକ୍ତି, ଶାନ୍ତି, ଚେତନା, ଚାଳନା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କ ସହିତରେ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। Praise Lord. God bless you.